ପୁରୀ ମନ୍ଦିର ପଳେଇଲି ଏଠି ଗୋଟେ ଗୁଣ୍ଡିଚା ମନ୍ଦିର ନେଇକିରି ମୁଁ ଗଲି ତମେ ମୋତେ ବାଲିଘାଟ ନେଇ ଚାଲ ସିଦ୍ଧ ମହାବୀର ବାଲିଘାଟ ମୋତେ ନେଇ ଚାଲ ସେଇଠି ଗଲେ ପାଇଲି ପୁରୀରେ ପହଞ୍ଚିକି କେମିତି ଲାଗୁଛି? ତୋର ଗୋଟେ ଘର ଗୁଣ୍ଡିଚା ମନ୍ଦିର ପାଖରେ, ଆଉ ଗୋଟେ ଘର ଜଗନ୍ନାଥ ମନ୍ଦିର ପାଖରେ, ଆଉ ଗୋଟେ ଘର ସମୁଦ୍ର କୂଳ ପାଖରେ ଗଲୁନି। ତିନିଟା ଘର। ଯୋଉ ହୋଟେଲ ଗୁରା ଅଛି, ଫ୍ଲାଟ ଅଛି, ବିଲ୍ଡିଂ ହଁ ଏବେ ଗଲେ ସମୁଦ୍ର କୂଳ ପାଖରେ ଜାଗା କେମିତି। ଏଇଟା ହଉଛି ପୁରୀର ମୋ ବସ୍। ଇଏ ଗୋଟେ ପିଲାର ଶାଶୁଘର ପୁରୀରେ, ଅଧା ବାଟ ଜାଣିନି ସେ ପୁରୀରେ। ହେଲେ ବି ତା ଶାଶୁଘର ମାନେ ସେ ବାଟଟା ଜାଣିବା ଦରକାର ନା ନାଇଁ। ତୁ କେତେଟା ବାଟ ଜାଣିଛୁ କହିଲୁ? ଆଉ କିଛି ବାହାରିବନି ପାଟିରୁ। କହୁନୁ ମା ଇଆଡେ ଟିକେ ଅନା। ତୁ ପୁରୀରେ କେତେ ବାଟ ଜାଣିଛୁ? କଟକରେ, ଭୁବନେଶ୍ୱରରେ? ଗୋଟେ ପିଲା ଭିଡିଓ କରୁଛି, ଏ ମହିଳାର ରିଆକ୍ସନ ଦେଖ। ମା ତୁ କଣ କହିବୁ ଦୀପଦ? ମା ଦୀପଦ କଣ କହିବାକୁ ଚାହୁଁଛୁ ତାକୁ? ତା ମୁଣ୍ଡ ପିଟି ହେଇଗଲା ପୁଣି, ସେଇଥିରେ ଭିଡିଓ କରୁଛି। ଏଇଟା ରାସ୍ତା ନା କଣ? ସମୁଦ୍ର ବାଲିଘାଟ ଛକ ଲେଖା ଏଠି ତିନି ଠାକୁର ବସିଛନ୍ତି। ଏଠି ତଳେ ତାଙ୍କ ଜିନିଷ ଥୁଆ ହେଇଛି। ଇଏ ମୋ ଗୁଣ୍ଡୁଲୁଟା, ମୋ ଧୁନୁଲୁଟା। ସିଏ ମନା କରୁଛି ମୋ ପୁଅ ନୁହେଁ। ମୁଁ କେତେବେଳେ ମନା କଲି? ତାହେଲେ କହ।
ଏଇଟା ହଉଛି ତାର ଫର୍ଷ୍ଟ ଡ୍ରଇଂ ସେକେଣ୍ଡ ଆଚ୍ଛା ଏଇଡିକି ଟିକେ ପିଲାଟେ ଏବେ ଭାତ ଡାଲମା କାକୁଡି ଏଇଟା କଣ ମିକ୍ସ ଭେଜ ମିକ୍ସ ଭେଜ ଫିସ୍ ବି ଥିଲା ବଟ୍ ମୁଁ ଫିସ୍ଟା ସୁଟ୍ କରିବାକୁ ଭୁଲିଗଲି। ଦେଖିପାରୁଥିବେ ଆପଣ ଏପଟେ ଟ୍ରେନ୍ ନଥିଲା କିନ୍ତୁ ଆର ପଟେ ଥିଲା ଆମେ ଦେଖିଲୁ ट्रेन गले हम गोटे वीडियो मिल जाई थांदा ना कि देखो ट्रेन जाउची अपन मन तो केबे ट्रेन देखि नथिबे यार ना हां हे जे डिजाइन एठी हमें स्विच करिया वीडियो होची खरा बेंच ये जो तो आएगी देखो जोड़ी जा पड़ी थे सब कोटे के बुढ़ा बुढ़ी का
ओटो राइड ଆମର ୱାଟ ଲାଗିଲାଣି कौन एंजॉय कर छ को सब ଆମର ବହୁତ ୱାଟ ଲାଗିଲାଣି ମୋର वीडियो कौन होगा मुझे नहीं देखो आगामी 23 तारीख शाम को 5 बजे तक भक्तों की मंदिर में प्रवेश रहेगा। 7 बजे तक दर्शन चालू रहेगा। पैसा नहीं दोगे ना आगामी 24 तारीख भगवान जी के बावड़ा यात्रा भगवान की यात्रा भगवान जी शाम को भगवान जी रात में या सोने के सिंगार में भक्तों को दर्शन कराते हैं। आगामी 25 तारीख शाम को 10 बजे भक्तों भगवान जी के रात में या बड़ा चढ़ाव दर्शन प्राप्त करेंगे। आगामी 26 तारीख
କୋঅପରେଟିଭ୍ ଲିଙ୍କ୍ ଦ କଟକ ପ୍ରେଟି କୋଅପରେଟିଭ୍ ସୋସାଇଟି এই ব্লু କଲର ଯୋଉଟା এটা হচ্ছে বাবাଙ୍କ ব্যাংক উপরটা হচ্ছে কটক হোটেল তଳଟା ସବୁ ବୁଲାବୁଲି ସରିଲା ଆମେ ଫେରିଲୁ ଘରକୁ।